3, 2, 1, 2, 1. ରେଡ଼ି ଷ୍ଟାର୍ଟ ହେଇଗଲା ଫୁଙ୍କ ସାର୍ ବଳ ନାହିଁ ଯାର ରହ ସେ ଲିଭି ହେଉଛନ୍ତି ରହ ସେ ଲିଭୁ ଜଳ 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 ଫୁଙ୍କିଲେ ଫୁଙ୍କିଲେ ସମସ୍ତେ ମେସିକି ଫୁଙ୍କରେ ଭାଇମାନେ ନା ତୁ ଫୁଙ୍କ ରହ ତୁ କାଇଁ ଫୁଙ୍କୁ ତୁ କାଣ୍ଡି କୁଣ୍ଡି ହେଉଛୁ ଚୋର ପକେଇ କ୍ୟାଣ୍ଡେଲ ଶୋଇ ପଡ଼ିଲେଣି ରେ ଉଠାନି ଚଳିବାକୁ ତ ଦେ ନାଇଁ ଅଛି ଖରାପ ହେଇଗଲା ତୁ ହିଁ ଖାଇବୁ ତୁ ମୁଁ ଖାଇବି ଲିଭାନି ବାଡ଼ି ଶୋଇ ଗାଣ୍ଡି କୁଣ୍ଡି ହେଉଛୁ ତୋର ନା ମାନେ କ୍ୟାଣ୍ଡେଲ ଶେଷ ହବ ଯାଇ ହଁ ତତେ ଭୟ ଘଣେଇବି ଏତେ ପରିଶ୍ରମ ନାକରେ ନାକରେ ଶୁଣିବି ଶୁଖିଲାଟରେ ପରିଶ୍ରମ କରାଯାଇଛି ସରିବୁ ଆଜି ତୁ ଫୁଙ୍କିକି ଯିବୁ ସବୁ ତୋ ଫୁଙ୍କିଲା ପରେ ଯିବୁ ଘରକୁ ଆଉ ଫୁଙ୍କିବୁ ନା ବଞ୍ଚେଇବି ନା ଫୁଙ୍କ ଫୁଙ୍କ ହଁ ଏମିତି ଫୁଙ୍କ ଏମିତି ହେଲେ ତୁ ଜମା ଲିଭିବନି ସିଏ ଖାଇବି ନା କଣ ଦେ ସବୁ ଖାଇବି ଭୋକରେ ଅଛି ସେ ପ୍ଲାଷ୍ଟିକ ହାପି ପାର୍ଟି ଚଳିଗଲା ନା କଣ ସେ କାଟୁଛି ନା ଫ୍ରଣ୍ଟ କ୍ୟାମେରା କର ତୁ ବି ଭିଡ଼ିଓଟା କ'ଣ ଫ୍ରଣ୍ଟ କ୍ୟାମେରାରେ ହବନି ମୁଁ ତୁ ଏଥିରେ କରୁଛୁ ଫ୍ରଣ୍ଟ କ୍ୟାମେରା ପୁଣି ତୁ ଫ୍ରଣ୍ଟ କ୍ୟାମେରା ନେଉଛୁ ଆଉ ଗୋଟେ ଜଣେ ଫଟୋ କାଢ଼ିଲେ ହବ ହଁ ତୁ ବି ଧରୁଛୁ ସିଏ ଆଉ ଜଣେ କରିବ ନା ସେ ତ କହୁଛି ତୁ ଭୁଲିଛୁ ନା ଏପଟୁ କ୍ୟାମେରା ନେଉନୁ ଏଇପଟୁ ନେଇ ଫ୍ରଣ୍ଟ କ୍ୟାମେରା ଏବେ ଦେବା